ନମସ୍କାର। ମନେ ରଖିଥିବ, ପୁରୁଷଙ୍କର ପାଞ୍ଚଟି କଥା ସବୁବେଳେ ମନେ ରଖିଥିବ, କେବଳ ସ୍ତ୍ରୀମାନଙ୍କୁ क्या କୁହା। बात है सर, क्या बात ये बात। ପ୍ରଥମଟି ହେଲା, ସ୍ୱାମୀ କେବେ ଜଣାଏ ନାହିଁ ତା ସ୍ତ୍ରୀକି ସେ କେତେ ଭଲ ପାଏ। ସେ ଏଇଥିପାଇଁ ଜଣାଏ ନାହିଁ, କାଳେ ତା ସ୍ତ୍ରୀ ଶୁଣିକିନି ତା ପ୍ରେମରେ ପାଗଳ ହେଇଯିବ ବୋଲି। ଦ୍ୱିତୀୟ କଥା ହେଲା, ସ୍ୱାମୀ ପର ସ୍ତ୍ରୀକି ଅନାଏ ଆଉ ଭଲ କିନି ନିରୀକ୍ଷେଇକିନି ଅନାଏ। ଅନେଇବା ପଛରେ କାରଣ ଅଛି। ସିଏ ଦେଖେ ଯେ ସେ କ'ଣ ଅଳଙ୍କାର ପିନ୍ଧିଛି, କେଉଁ ଶାଢ଼ୀ ପିନ୍ଧିଛି। ସେ ସବୁବେଳେ ଚେଷ୍ଟା କରେ ତା ସ୍ତ୍ରୀ ପାଇଁ ସେ ଜିନିଷ ସବୁ ଆଣିବାକୁ। ତୃତୀୟ କଥା ହେଲା, ସ୍ୱାମୀ ସବୁବେଳେ ଦେଖେ, ମାର୍କେଟ ଯାଉ କି ବାହାରକୁ ଯାଉ, ଯଦି ତା ସ୍ତ୍ରୀ ଫୋନ୍ କରେ ତାହେଲେ ସେ କମ୍ ଉଠାଏ। କାହିଁକି ନା କାଳେ ତା ସ୍ତ୍ରୀ ଫାଷ୍ଟଫୁଡ଼ ଜିନିଷ ମଗେଇଦେବ, ତାକୁ ଖାଇଲେ ଦେହ ଖରାପ ହେଇଯିବ। ତେଣୁକରି ସେ ଫୋନ୍ଟା गजब ଉଠେଇବାକୁ बेइज्जती। କମ୍ କରେ। ଆଉ रुको जरा, ଚତୁର୍ଥ କଥା ହେଲା, सबर करो। ସ୍ୱାମୀ ସ୍ତ୍ରୀକୁ ବେଶୀ ବାହାରକୁ ବୁଲେଇବାକୁ ନିଏନି, କାହିଁକିନା ସିଏ ସବୁବେଳେ ଜଗେ ଯେ କାଳେ ବାହାର ଲୋକ ତା ସ୍ତ୍ରୀ ଉପରେ ନଜର ପକେଇଦେବେ। ଭଲ ଅଛି ମନ୍ଦ ଅଛି, ଏକୁଟିଆ ଘର, କାଳେ ହଇରାଣ ହେଇଯିବ। ପଞ୍ଚମ କଥାଟି ହେଲା, ଯଦି ସ୍ତ୍ରୀ ତା ବାପା ଘରକୁ 4 ଦିନ ବୁଲିବାକୁ ଯାଏ, ତାହେଲେ ସେଥିରେ ସ୍ୱାମୀ ବହୁତ ଖୁସି ହୁଏ। କାହିଁକିନା ସେ ସବୁବେଳେ ଦେଖେ, ଘରେ ଖଟି ଖଟି ଯାହା ହଉ 4 ଦିନ ବାପା ଘରେ ତ ରେଷ୍ଟ ନେଇକିନି ଆସୁ। ତେଣୁକରି ସେ ଖୁସି ହୁଏ। କିନ୍ତୁ ତମେ ସ୍ତ୍ରୀ ଲୋକ ବୁଝିବ ନାହିଁ। ଅର୍ଥକୁ ଅନର୍ଥ କରି ଥୋଇବାର ଅଭ୍ୟାସ ତମର। ଚେଷ୍ଟା କର ଭଲରେ ଚଳିବାକୁ, ନହେଲେ